ମରା ଚାଲିଛି ଟ୍ୟୁବୱେଲ, ମାତ୍ର ବାହାରୁନି ଟୋପାଏ ପାଣି। ଜଳ କଷ୍ଟର ଏହି ଦୃଶ୍ୟ ବୟାନ କରୁଛି ଜଳ ସ୍ୱପ୍ନ କେତେ ମହଙ୍ଗା। ଏହା ହେଉଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ବିରେଶ୍ୱରପୁର ପଞ୍ଚାୟତର ଆମ୍ବଡାଲି ଗାଁର। ଗାଁରେ 1500 ଲୋକ ବସବାସ କରନ୍ତି। ମାତ୍ର ଏହି ଗାଁରେ କେବେ ଦୂର ହେବ ଜଳ କଷ୍ଟ? ଗାଁରେ ଜଳ ଯୋଗାଣ ପାଇଁ 3ଟି ନଳକୂପ ରହିଛି, ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ଏଥିରୁ 2ଟି ଅଚଳ। ଗୋଟିଏରୁ ପାଣି ବାହାରୁଛି, ମାତ୍ର ତାହା ଗୋଳିଆ। ବର୍ଷ ବର୍ଷ ଧରି ଗ୍ରାମବାସୀ ଏହି ଦୂଷିତ ଜଳ ବ୍ୟବହାର କରୁଛନ୍ତି। 2 କିଲୋମିଟର ହେଇଯିବ, ଆଉ କିସ କରିବ? ଆମେ ଗାଧେଇତେ ବି ହଇରାଣ, ଆଉ ପିଇତେ ବି ହଇରାଣ, ସବୁରେ ହଇରାଣ ଆମେ ହେଉଛୁ। ବହୁତ ରାସ୍ତା ଯାଉଛନ୍ତି, ସେ ଝିଅ ବୋହୂ ବହୁତ କଷ୍ଟ ପାଉଛନ୍ତି। କେବଳ ଆମେ କାମ ଦାମ କରିବାକୁ ଯାଇପାରୁନେ, ପାଣି ପାଇଁ ସବୁବେଳେ ରହିଲେ ଆମେ ଆଜିକି 5-10 ବର୍ଷ ଖଣ୍ଡେ ହେଲେ ଆମେ ପାଣି ଅଚଳରେ ଆମେ ରହିଯାଇଛେ ବର୍ତ୍ତମାନ। ବାବଦରେ କାହାକୁ କହିଥିଲେ ପଞ୍ଚାୟତର ବ୍ଲକର ବିଡ଼ିଓକୁ? ସେମାନେ କେହି କୌଣସି କଥା କାନ ଦେଉନାହାନ୍ତି। ନେତା ମନ୍ତ୍ରୀ କାହାକୁ କାନ ଦେଉନାହାନ୍ତି, ପାର ତାଙ୍କ ନିଜ ସୁବିଧା ନିଜେ କରୁଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ବଢ଼ିଛି ଜଳ କଷ୍ଟ। ଗୋଟିଏ ନଳକୂପ ଗ୍ରାମବାସୀଙ୍କ ଶୋଷ ମେଣ୍ଟାଇ ପାରୁନି, ଫଳରେ ଗ୍ରାମବାସୀଙ୍କୁ 1.5 କିଲୋମିଟର ଦୂରକୁ ପାଣି ପାଇଁ ଯିବାକୁ ପଡ଼ୁଛି। ଅନ୍ୟପଟେ ଜଳ ସମସ୍ୟା ନେଇ ଗ୍ରାମବାସୀ ସରପଞ୍ଚଙ୍କଠୁ ଆରମ୍ଭ କରି ବ୍ଲକ ଅଫିସରେ ଗୁହାରି କରିଥିଲେ ବି ଦୂର ହେଉନି ଜଳ କଷ୍ଟ। ପାଣି ନାଗି ଆମେ ବହୁତ ହଇରାଣ ହେଉଛେ, ପାଣି ନାଗି ହଇରାଣ ହେଲେ ଏଇ ଟ୍ୟୁବୱେଲ ଗୋଟେ ଟାଡ଼ିଲେ, ତାପରେ ସେ ଟ୍ୟୁବୱେଲ ପାଣି ବାହାରିଲାନି, ତା ଆଉ ଗୋଟେ ଫେର ଟ୍ୟୁବୱେଲ ଟାଡ଼ିଲେ, 2ଟା ପାଣି ନାଗି ବହୁତ ହଇରାଣ ହେଉଛେ ପିଇବା ନାଗି। କାହିଁ ସରକାର ତ କାହିଁ କିଛି ଆମର ପାଣି ବ୍ୟବସ୍ଥା ବୁଝୁନାହାନ୍ତି, ଆଉ କିସ କରିବା ଆମେ? ଆଜ୍ଞା, ବିଡ଼ିଓ ପାଖରୁ ଆରମ୍ଭ କରିକି ଯାହାକୁ କହିଲେ ତ କେହି ଶୁଣୁନାହାନ୍ତି, ଆଉ ସମସ୍ତେ କହୁଛନ୍ତି ଇଏ ଯେଉଁ ଆସିବ ଯୋଜନା ଆସିବ, ପାଣି ଟାଙ୍କି ହେବ, ଆଉ ଘର ଘରକା ପାଣି ଦିଆଯିବ। କାହିଁ ନବୀନ ସରକାରଙ୍କର ତ 23 ବର୍ଷ ହେଲାଣି ରାଜତ୍ୱ, ପାଣି ନା କ'ଣ? ଆମେ ପାଣି ପାଇଁ ଯାହା ହଇରାଣ ହେଉଛୁ, ଆଉ ସେ କଥା ନ କହିବା ଭଲ। ଗାଁଠୁ ସହର ସବୁଠି ଜଳ କଷ୍ଟ, ଘରେ ଘରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ଡେଙ୍ଗୁରା ପିଟୁଛନ୍ତି ରାଜ୍ୟ ସରକାର, ମାତ୍ର ଏହା ହେଉଛି ବାସ୍ତବ ଚିତ୍ର। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।